ଯାହାକି ଆମ ସିଂହପୁର ଅଞ୍ଚଳର ବରିଷ୍ଠ ନାଗରିକ ମଞ୍ଚର ଜଣେ ସଭ୍ୟ ଅଟନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଯିବା ପାଇଁ। ଶ୍ରୀଯୁକ୍ତ ଘନଶ୍ୟାମ ଦାସ। ଏବଂ ଯିଏ ହେଉଛନ୍ତି ଆମ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଯିଏକି ଏବେ ରିଟାୟାର୍ଡ ହୋଇଛନ୍ତି ଉଳେଇ ଚନ୍ଦନପୁର ହାଇସ୍କୁଲ ଉଳେଇ ଚନ୍ଦନପୁର। ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଯିବେ ଏବଂ ଯାହା ଆମ ସମସ୍ତଙ୍କର ପ୍ରିୟ ସମସ୍ତଙ୍କର ଅତି ଆଦରର ଭଉଣୀ ଲକ୍ଷ୍ମୀ ଭଉଣୀକୁ ଅନୁରୋଧ କରୁଛି ସେ ମୁଖ୍ୟ ପେଣ୍ଡାଲ ଉପରକୁ ଟିକେ ଆସିବେ ଏବଂ ତାପରେ ଆମର ଆମେ ପଳେଇବୁ ଆମେ ବସିବୁ। मुख्य अतिथि को आमर भौणी लक्ष्मी भौणी एक छोटिया प्रथम आमर जो आज जो देवादेवी को दर्शन कर काली अच्छा आम टे प्रदीप प्रज्वलन करवा अनुरोध करी मुख्य अतिथि दुई जन को प्रदीप प्रज्वलन सहायता करेंगे आमर बसंत कुमार बेहरिया। प्रजापिता ब्रह्मकुमारी ईश्वरीय विद्यालय सकारा मुख्य लक्ष्मी मुख्य अतिथि को मेलन देवे तापर आम कार्यक्रम आरंभ हो। धन्यवाद। प्रथम प्रदीप कुमार जेना को अनुरोध करी।